ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଗୋଟେ ଚିନ୍ତାଧାରା ଥିଲା ଭୋଜି କରିବାର। ତ ପିଲା ଆସିକି ଆମର ଏଇଠି ଏକାଠି ହେଇଯାଇଥିଲେ, ତ ଭୋଜି କରିବା ପାଇଁ ଆମେ ବି ବାହାରି ଯାଇଥିଲୁ ବର୍ତ୍ତମାନ ପଇସା କଲେକ୍ସନ୍ କରିକି ମାର୍କେଟକୁ। ତ ଦେଖିପାରୁଥିବେ, ମାର୍କେଟ ଭିଡ଼ ଥିଲା ସନ୍ଧ୍ୟାବେଳଟା। ତ ଗାଇସ୍, ବର୍ତ୍ତମାନ ଆମେ ସଉଦା ପତ୍ର କରିକି ସବୁ ମାନେ ଅଣ୍ଡା ଫଣ୍ଡା କିଣିକି ବାହାରି ଯାଇଥିଲୁ। ତ ଅଣ୍ଡା ହିଁ କରିବାର ଥିଲା ଭୋଜି ଆଇଟମ୍ ପ୍ରକୃତରେ। ତ ରବିବାର ବି ଥିଲା, ରାତି ଭୋଜି ଗୋଟେ କରିବାର ଇଚ୍ଛା ଥିଲା। ତ ଏଇଟା ଆମେ ବର୍ତ୍ତମାନ ଭିଡ଼ିଓ ମୁଁ କ୍ୟାମେରା ନେଇଯାଇଥିଲି ଡୁଡୁଲଠୁ, ତ ଡୁଡୁଲକୁ ପଠେଇ ଦେଇଥିଲି। ସେ ତା ଘରକୁ ଯିବ, ପୁଣି ତାର ଜିନିଷପତ୍ର କ'ଣ ଧରିକି ଆସିବ, ସ୍ପିକର ଫିକର। ତ ସେଇପଟେ ପଳେଇଥିଲା, ତ ଆମେ ସିଧା ବାହାରି ଯାଇଥିଲୁ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଭୋଜି ପୁରା କାଟାକାଟି ରୁମୁନ କରୁଛି ଆଉ ମୁଁ ରୋଷେଇ କରିବାରେ ପୁରା ଲାଗିଛି। ତ ପାଣିଟା ମୁଁ ଆସିଥିଲି ଘୋଡ଼େଇବାକୁ, କିନ୍ତୁ ଭୁଲ ବଶତଃ ମୋର ପିଠା ବାତିଆ ବାଜିକି ସୋରିଷ ତେଲଟି ଢଳିଗଲା। ତ ଯଦି ଏତିକିରେ ମାନେ ନିଆଁରେ ଢଳିଥାନ୍ତା ତ ଲସ୍ ଭାଇ, ଛାଡ଼ିଦିଅ। ତ ଏପଟେ ଦେଖିପାରୁଥିବେ, ମାନେ ଡୁଡୁଲୁ ମୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ। ଛାଡ଼, ଆଉ ଏମାନେ ଜଣ ଗପୁଛନ୍ତି, ମୁଁ ଏଇଠି ବସିକି ବ୍ଲଗ୍ କରୁଛି। ଆଉ ତ ପାଗଳ। ତ ଦେଖିପାରୁଥିବେ, ବର୍ତ୍ତମାନ ଅଣ୍ଡା ସିଝିବାରେ ପୁରା ରେଡ଼ି। ତ ଭାତ ଆଗକୁ ରେଡ଼ି ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡା ବସିଛି। ତ ଦେଖିପାରୁଥିବେ। Nice. ତ ଅଣ୍ଡା ପୁରା ରେଡ଼ି, ମାନେ ଗରମ କରିକି। ତ ଭାତ ବି ରେଡ଼ି ହେଇଥିଲା ପରେ ଆପଣ ଦେଖିପାରୁଥିବେ, ଆଉ ଥରେ ଦେଖେଇ ଦେଉଛି। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସବସ୍କ୍ରାଇବ୍ କରିକି ଦୟାକରି ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକାଉଛି ଜାଣିପାରିବେ। ତ ଗାଇସ୍, ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ପିଲା ଆମର ବସି ପଡ଼ିଲେ ଖାଇବାକୁ। ତ ମୁଁ ବି ଯାଉଛି ବସି ପଡ଼ିବି ସେମାନଙ୍କ ସହିତ। ତ ଏଇଟା ଲାଷ୍ଟ ଗୋଟେ ସେଲ୍ଫି ଭଳିଆ ଗୋଟେ ଭିଡ଼ିଓ କ୍ଲିକ୍ ନେଇଗଲୁ।